ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ଅଛୁ। ଆମ ବିଭାଗ ତରଫରୁ ଏଥିପାଇଁ ଯାହା ପଦକ୍ଷେପ ନିଆଯିବା ଦରକାର ତାକୁ ଆମେ ପଦକ୍ଷେପ ଗ୍ରହଣ କରୁଛୁ। ବର୍ତ୍ତମାନ ରିଜର୍ଭେସନ୍ ପ୍ରକ୍ରିୟା ଚାଲିଛି। ଆଜି ଆମର କେଉଁ କେଉଁ ୱାର୍ଡ଼ ସରପଞ୍ଚ, ୱାର୍ଡ଼ ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ଚେୟାରମ୍ୟାନ୍, କେଉଁ କେଉଁ ସିଟ୍ କ'ଣ ରିଜର୍ଭେସନ୍ ହେବ, ଆଜି ତାର ଡ୍ରାଫ୍ଟ ନୋଟିଫିକେସନ୍ ଆଜି ପ୍ରକାଶ ପାଇବ। ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟର ମଧ୍ୟ ଡ୍ରାଫ୍ଟ ନୋଟିଫିକେସନ୍ ଆଉ ଗୋଟେ ଦିନ ପ୍ରକାଶ ପାଇବ। ପ୍ରକାଶ ପାଇଲା ପରେ ଆମେ ପବ୍ଲିକ ଅବଜେକ୍ସନ୍ ଇନଭାଇଟ୍ କରିବୁ। ପବ୍ଲିକ ଅବଜେକ୍ସନ୍ ଇନଭାଇଟ୍ କରିବା ପାଇଁ ମଧ୍ୟ ଆମେ ତାରିଖ ଧାର୍ଯ୍ୟ କରିଦେଇଛୁ। ଆମେ ରିଜର୍ଭେସନ୍କୁ ନେଇକି ସବୁ ପ୍ରକ୍ରିୟାକୁ ସାରିକି ଆମେ ଆସନ୍ତା 30 ତାରିଖ ସୁଦ୍ଧା ଇଲେକ୍ସନ୍ କମିଶନ୍କୁ ଆମର ରିପୋର୍ଟ ଆମେ ଦେଇଦେବୁ। ସେଇ ଇଲେକ୍ସନ୍ କମିଶନ୍ ସେଇ ରିପୋର୍ଟକୁ ଆଧାର କରିକି ପରବର୍ତ୍ତୀ ସମୟରେ ନିର୍ବାଚନ ପାଇଁ ପଦକ୍ଷେପ ଗ୍ରହଣ କରିବେ। ଦେଖନ୍ତୁ, ଓବିସି ମାନଙ୍କୁ ଦୀର୍ଘ ଦିନ ଧରିକିରି ଓଡ଼ିଶା ସରକାର ନେଗ୍ଲେକ୍ଟ କରି ଆସିଛନ୍ତି। 30 ବର୍ଷ ତଳେ ମଣ୍ଡଳ କମିଶନର ରିପୋର୍ଟ ଆସିଥିଲା, ଏବେ ଯାଙ୍କେ ବି 27% ରିଜର୍ଭେସନ୍ ଅଦରୱାଇଜ୍ ବ୍ୟାକୱାର୍ଡ଼ କ୍ଲାସ୍ ମାନଙ୍କ ପାଇଁକି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଏବଂ ଚାକିରି କ୍ଷେତ୍ରରେ ଓଡ଼ିଶା ସରକାର କରିପାରିଲେ ନାହିଁ। ଦ୍ୱିତୀୟ କଥା, ଓବିସି କମିଶନ ବହୁତ କଷ୍ଟରେ ଆମେ ବହୁତ ହୋହାଲ୍ଲା କଲାପରେ ଏବେ କଲେ ଓବିସି କମିଶନ। ସେ ଓବିସି କମିଶନ ମଧ୍ୟ କେତେ ପରସେଣ୍ଟ କେଉଁ ବର୍ଗର ଅଛନ୍ତି ଏବେ ଯାଙ୍କେ ସେଇଟା ବାହାରି ପାରିଲା ନାହିଁ। ତୃତୀୟ ବଡ଼ କଥା ହେଲା, ଓଡ଼ିଶାରେ ଯେଉଁ ଗତ ଜନଗଣନା ଯେବେ ହେଇଥିଲା ସେତେବେଳେ 52% ଥିଲେ ଓବିସି, ଏବେକୁ ବଢ଼ିକିରି ଆହୁରି କେତେ ପରସେଣ୍ଟ ବି ହେବେଣି। ଲାଷ୍ଟ 5ଟା ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ସ୍ୱାଭାବିକ ଭାବରେ ଆମ ଦଳୀୟ ଆଧାରରେ ଆମେ 27% ରିଜର୍ଭେସନ୍ ଦେଇ ଚାଲିଛୁ। ଏବେ ସେମାନେ କହୁଛନ୍ତି ଅପ୍ ଟୁ 27%, ତାମାନେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶା ସରକାର ଓବିସିମାନଙ୍କୁ ତାଙ୍କ ନ୍ୟାର୍ଯ୍ୟ ଅଧିକାର ଦେବା ପାଇଁକି ଚାହୁଁନାହାନ୍ତି। ଏଇଟା ଏତିକି ପୁରା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ, କିନ୍ତୁ ଆମ ଲଢ଼େଇ ୟା ଲାଗି ଜାରି ରହିବ ଏବଂ ଯେତିକି ଓବିସି ଅଛନ୍ତି ସବୁ ବର୍ଗ ଭଳିଆ ୟାଙ୍କର ମଧ୍ୟ ଅଧିକାର ବନୁଛି ଯେ ସବୁ ପ୍ରକାରର ସୁବିଧା ସୁଯୋଗ ପିପୁଲ୍ସ ରିପ୍ରେଜେଣ୍ଟେସନ୍ରେ ବି, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ରେ ବି, ଚାକିରି କ୍ଷେତ୍ରରେ ବି ତାଙ୍କୁ ମିଳୁ। କ'ଣ ପାଇଁ ରାଜ୍ୟ ସରକାର କରୁନାହାନ୍ତି? ଓବିସିଙ୍କୁ କାହିଁକି ରାଜ୍ୟ ସରକାର ଅବହେଳା କରୁଛନ୍ତି? କାହିଁକି ଚାହୁଁନାହାନ୍ତି ଯେ ଓବିସିମାନେ ଉଠନ୍ତୁ ବୋଲି, ଶିକ୍ଷିତ ହୁଅନ୍ତୁ, ଚାକିରି କରନ୍ତୁ, ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ, ଜନନେତା ହୁଅନ୍ତୁ? ଏହାର ଉତ୍ତର ରାଜ୍ୟ ସରକାର ଦିଅନ୍ତୁ ନା। ତେଣୁ କେବଳ ଆପଣ କିଛି ଟେକ୍ନିକାଲ ଇସ୍ୟୁ କାଢ଼ିକିରି ଆପଣ ଯଦି କହିବେ ଯେ ନାଇଁ 27%ରୁ କମ୍ ରହିବ, ଏଇଠୁ ବେଶୀ ରହିବ, 50%ରୁ ଅଧିକା ରହିପାରିବନି, ସେଠି ବି ସେମିତି ବି ସ୍ପଷ୍ଟତା କେଉଁଠି ନାହିଁ ଯେ 50%ରୁ ଅଧିକା ରିଜର୍ଭେସନ୍ ରହିପାରିବନି। 50%ରୁ ଅଧିକ ରହିପାରିବ, ବିଲକୁଲ ରହିପାରିବ। ତେଣୁ ରାଜ୍ୟ ସରକାର ଗୋଟେ ୟା ଉପରେ ଗୋଟେ ଚିନ୍ତା କରିକିରି କେମିତି ଓବିସି ବର୍ଗର ଲୋକ କେତେ ଅଛନ୍ତି, କେଉଁ ବର୍ଗର କେତେ ଅଛନ୍ତି, କେଉଁଠି ଅଛନ୍ତି, ସେମାନେ କେମିତି ତାଙ୍କ ଅଧିକାର ପାଇପାରିବେ, ୟା ପାଇଁକି ଟିକେ ଚିନ୍ତା କରନ୍ତୁ, ଟିକେ ପଜିଟିଭ୍ ହୁଅନ୍ତୁ। ଏତେ ନେଗେଟିଭ୍ ଆଟିଚ୍ୟୁଡ଼୍ ଧରିକିରି ରାଜ୍ୟ ସରକାର କାମ ନ କରନ୍ତୁ।